ମନେ କରନ୍ତୁ ଆପଣ ସକାଳୁ ଉଠି ଦେଖିଲେ ଯେ ଆପଣଙ୍କ ଘରେ ଗୋଟେ ରିଅଲ୍ ଟଙ୍କା ପ୍ରିଣ୍ଟ କରିବାର ମେସିନ୍ ଅଛି, ତାହେଲେ ଆପଣ କ'ଣ କରିବେ? ଆପଣ ସବୁ କାମ ଛାଡ଼ି ଦିନ ରାତି ଟଙ୍କା ପ୍ରିଣ୍ଟ କରିବାରେ ଲାଗିବେ। ତେବେ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି ସରକାରଙ୍କ ଠାରେ ତ ଟଙ୍କା ପ୍ରିଣ୍ଟ କରିବାର ମେସିନ୍ ଅଛି ଏବଂ ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ଅଧିକାର ଅଛି ମନ ଇଚ୍ଛା ଟଙ୍କା ପ୍ରିଣ୍ଟ କରିବା ପାଇଁ। ଆମ ଭାରତର ଇକୋନୋମି କୋଭିଡ଼-19 ଯୋଗୁଁ ଯେଉଁ ଅବସ୍ଥାରେ ଅଛି, ବେକାର ଯୁବକ ସଂଖ୍ୟା, ଗରିବୀ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ସରକାର କାହିଁକି ଟଙ୍କା ପ୍ରିଣ୍ଟ କରି କରି ସମସ୍ତଙ୍କୁ ବାଣ୍ଟି ଧନୀ କରିଦେଉନାହାନ୍ତି? ଲାଇଭ୍ ମିଣ୍ଟ ୱେବସାଇଟ୍ର ରିପୋର୍ଟ ଅନୁସାରେ ଭାରତରେ 2020-21ରେ ଅନଏମ୍ପ୍ଲୟମେଣ୍ଟ ରେଟ୍ 7.11% ହୋଇଯାଇଛି, ଯାହାକି ଭାରତ ସ୍ୱାଧୀନ ହେବା ପରଠାରୁ ସବୁଠାରୁ ଅଧିକ କୁହାଯାଉଛି। ଜଣେ ଚାଷୀ କ'ଣ ପାଇଁ ଆତ୍ମହତ୍ୟା କରିବ? ଲୋକ ଟଙ୍କା ପାଇଁ ଅନ୍ୟ ରାଜ୍ୟକୁ କାହିଁକି ଯିବେ? ସରକାର ଚାହିଁଲେ ତ ଟଙ୍କା ଦେଇ ଦେଇ ଲୋକମାନଙ୍କୁ ଦେଶରୁ ବେରୋଜଗାରୀ ଓ ଗରିବୀରୁ ହଟେଇ ପାରିବେ। ତେବେ ସରକାର କ'ଣ ପାଇଁ ମନ ଇଚ୍ଛା ଟଙ୍କା ଛାପି ପାରୁନାହାନ୍ତି, ତାହା ଆମେ ଏହି ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। ସୋ ନମସ୍କାର ଓଡ଼ିଶା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆରେ ଜ୍ଞାନ। ଟଙ୍କା ପ୍ରିଣ୍ଟ କରିକି ଲୋକଙ୍କୁ ବାଣ୍ଟିବା, ଦେଶରୁ ଗରିବୀ ଓ ବେରୋଜଗାରୀ ହଟେଇବାର ଆଇଡ଼ିଆ ଜିମ୍ବାୱେର ମହାନ ପ୍ରେସିଡେଣ୍ଟ ରବର୍ଟ ମୁଗାବେଙ୍କ ମନରେ ଆସିଥିଲା। ସେ ଦେଖିଲେ ତାଙ୍କ ଦେଶର ବହୁତ ଗରିବ ଅଛନ୍ତି, ତେଣୁ ସେ ଟଙ୍କା ପ୍ରିଣ୍ଟ କରିବାର ମେସିନ୍ ଆଣିଲେ ଏବଂ ଟଙ୍କା ପ୍ରିଣ୍ଟ କରି ଲୋକଙ୍କୁ ବାଣ୍ଟିଲେ। ଫଳରେ ଜିମ୍ବାୱେର ପ୍ରତ୍ୟେକ ଲୋକଙ୍କ ପାଖରେ ବହୁତ ଟଙ୍କା ଆସିଲା, ଯାହାଫଳରେ ଲୋକମାନେ ନିଜ ମନ ମୁତାବକ ଜିନିଷ କିଣିପାରିଲେ। ତେଣୁ ଜିମ୍ବାୱେର ସବୁ ଜିନିଷର ଡିମାଣ୍ଡ ବଢ଼ିଗଲା। ଅବଭିୟସଲି ଆମେ ଜାଣିଛେ ଯେ ଯେଉଁ ଜିନିଷର ଡିମାଣ୍ଡ ବଢ଼ିବ, ଧୀରେ ଧୀରେ ତା'ର ପ୍ରାଇସ୍ ମଧ୍ୟ ବଢ଼ିବ। ସେହିପରି ଜିମ୍ବାୱେରେ ମଧ୍ୟ ଜିନିଷର ପ୍ରାଇସ୍ ମଧ୍ୟ ବଢ଼ିଲା ଏବଂ ଏହାର ସଲ୍ୟୁସନରେ ଜିମ୍ବାୱେ ସରକାର ପୁଣି ଟଙ୍କା ପ୍ରିଣ୍ଟ କରିବାକୁ ଲାଗିଲେ, ଯାହାଫଳରେ ତାଙ୍କର ଟଙ୍କାର ଭ୍ୟାଲ୍ୟୁ ମାର୍କେଟରେ କମିଗଲା। ତାଙ୍କ ଟଙ୍କାର ଭ୍ୟାଲ୍ୟୁ ଏତେ କମିଗଲା ଯେ ଯଦି ଲୋକମାନେ ଗୋଟିଏ ବିସ୍କୁଟ୍ ପ୍ୟାକେଟ୍ କିଣିବାକୁ ଗଲେ, ତାହେଲେ ତାଙ୍କୁ ବ୍ୟାଗ୍ ଭର୍ତ୍ତି ଟଙ୍କା ନେବା ପାଇଁ ପଡ଼ୁଥିଲା। ହାଲାକି ଜିମ୍ବାୱେର ପ୍ରତ୍ୟେକ ଲୋକ ମିଲିନିୟର ହୋଇଯାଇଥିଲେ, କିନ୍ତୁ ସେମାନେ 1 ମିଲିୟନରେ ମାତ୍ର ଗୋଟିଏ ବଡ଼ ଚକୋଲେଟ୍ ହିଁ କିଣିପାରୁଥିଲେ। 2018 ପହଞ୍ଚୁ ପହଞ୍ଚୁ ଜିମ୍ବାୱେ 1 ମିଲିୟନ, 1 ବିଲିୟନ, ଇଭେନ୍ 1 ଟ୍ରିଲିୟନ ଡଲାର ଗୋଟେ ନୋଟ୍ ପ୍ରିଣ୍ଟ କରିଦେଇଥିଲା। ଜିମ୍ବାୱେର ଇନଫ୍ଲେସନ୍ ରେଟ୍ ବା ମୁଦ୍ରାସ୍ଫୀତି ବା ଦରଦାମ ବୃଦ୍ଧି ଏତିକି ପରସେଣ୍ଟେଜ୍ ହୋଇଯାଇଥିଲା, ମାନେ ପ୍ରତ୍ୟେକ 24 ଘଣ୍ଟାରେ ଜିନିଷର ମୂଲ୍ୟ ଡବଲ୍ ହୋଇଯାଉଥିଲା। ଏହିପରି ଭାବରେ ହଙ୍ଗେରୀ ଦେଶରେ ୱାର୍ଲଡ ୱାର୍ ଟୁ ପରେ 1945-46ରେ ଇନଫ୍ଲେସନ୍ ରେଟ୍ 41.9 କ୍ୱାଡ୍ରିଲିୟନ ପରସେଣ୍ଟ ହୋଇଯାଇଥିଲା, ମାନେ ପ୍ରତ୍ୟେକ 15 ଘଣ୍ଟାରେ ଜିନିଷର ରେଟ୍ ଡବଲ୍ ହୋଇଯାଉଥିଲା। ଦେଖନ୍ତୁ, ସିମ୍ପଲ୍ କଥା, ଯଦି ସମସ୍ତଙ୍କ ପାଖରେ ଟଙ୍କା ଆସିବ, ତାହେଲେ ଲୋକ କାମ କ'ଣ ପାଇଁ କରିବେ? ଚାଷୀ କ'ଣ ପାଇଁ ଚାଷ କରିବ? ଫ୍ୟାକ୍ଟ୍ରି, ମାଇନ୍ସ, ଇଣ୍ଡଷ୍ଟ୍ରି ଏରିଆରେ ଲୋକ କ'ଣ ପାଇଁ କାମ କରିବେ? ଆମେମାନେ କାମ କେଉଁଥିପାଇଁ କରୁ? କାରଣ ଆମର ଟଙ୍କା ଦରକାର ଏବଂ ସେଇ ଟଙ୍କାକୁ ଆମେ ଆମର ଜୀବନଶୈଳୀରେ ନିଜର ଆବଶ୍ୟକ ପୂରଣ କରିବା ପାଇଁ ବ୍ୟବହାର କରିଥାଉ। ଯଦି ସମସ୍ତଙ୍କ ପାଖରେ ଟଙ୍କା ଥିବ, ତେବେ ଜଣେ ଲୋକ କ'ଣ ପାଇଁ ତା'ର ଜିନିଷ ବିକିବ? ତେଣୁ ମାର୍କେଟରେ ଜିନିଷର ଡିମାଣ୍ଡ ଅଧିକ ହୋଇଯିବ, କାରଣ ସମସ୍ତଙ୍କ ପାଖରେ ଟଙ୍କା ଅଛି ଏବଂ ସମସ୍ତେ ଜିନିଷ କିଣିବାକୁ ଇଚ୍ଛା କରିବେ ଏବଂ ଡିମାଣ୍ଡ ମୁତାବକ ପ୍ରଡକ୍ସନ୍ ହୋଇପାରିବ ନାହିଁ। ଫଳରେ ଜିନିଷର ପ୍ରାଇସ୍ ମଧ୍ୟ ବଢ଼ିବ। ଏହାକୁ ଆମେ ଗୋଟିଏ ସିମ୍ପଲ୍ ଉଦାହରଣରେ ଜାଣିପାରିବା। ଦେଖନ୍ତୁ, ଦୁଇ ଜଣଙ୍କ ପାଖରେ 5 5 ଟଙ୍କା ଅଛି ଏବଂ ଦୋକାନରେ ଦୁଇଟି ରସଗୋଲା ଅଛି, ଯାହାର ମୂଲ୍ୟ 5 5 ଟଙ୍କା। ତେଣୁ ସେ ଦୁଇ ଜଣଙ୍କୁ ଗୋଟିଏ ଗୋଟିଏ ରସଗୋଲା ମିଳିବ। ଯଦି ସେଇ ଦୁଇ ଜଣଙ୍କ ପାଖରେ 10 10 ଟଙ୍କା ହୋଇଗଲା ଏବଂ ରସଗୋଲା ସେଇ ଦୁଇଟା ହିଁ ଅଛି, ତେବେ ଅଲ୍ଟିମେଟଲି ରସଗୋଲାର ମୂଲ୍ୟ 10 ଟଙ୍କା ହୋଇଯିବ। ଯେହେତୁ ରସଗୋଲାର ଡିମାଣ୍ଡ ଅଧିକ ହୋଇଗଲା ଏବଂ ପ୍ରଡକ୍ସନ୍ ସେତିକି ହିଁ ଅଛି, ତେଣୁ ପ୍ରାଇସ୍ ମଧ୍ୟ ଅଧିକ ହୋଇଯିବ। ଏହା ହିଁ ହୋଇଥିଲା ଜିମ୍ବାୱେର କେସ୍ରେ। ଅଧିକ ଟଙ୍କା ପ୍ରିଣ୍ଟ କରିକି ଦେଶରୁ ବେରୋଜଗାରୀ ଓ ଗରିବୀ ହଟେଇବା ସଲ୍ୟୁସନ୍ ନୁହଁ। ଟଙ୍କା ହେଉଛି ଗୋଟିଏ ମିଡ଼ିୟମ୍ ଜିନିଷ କିଣିବାର। ଏହା ନୁହେଁ କି ଆପଣଙ୍କ ପାଖରେ ଭର୍ତ୍ତି ଭର୍ତ୍ତି ଟଙ୍କା ଅଛି, କିନ୍ତୁ ଯଦି ସେଇ ଟଙ୍କାକୁ କେହି ନେବେ ନାହିଁ, ତାହେଲେ ସେ ଟଙ୍କାର ଭ୍ୟାଲ୍ୟୁ କ'ଣ ରହିବ? ସେଇଥିପାଇଁ ପ୍ରତ୍ୟେକ ଦେଶର ସରକାର ଜାଣିଛନ୍ତି ଯେ ତାଙ୍କୁ କେତେ ଆମାଉଣ୍ଟର ଓ କେତେ ଲିମିଟ୍ର ଟଙ୍କା ପ୍ରିଣ୍ଟ କରିବାକୁ ପଡ଼ିବ। ତେବେ ସବୁଠାରୁ ବଡ଼ କ୍ୱେଶ୍ଚନ୍ ହେଉଛି, ଆରବିଆଇର ଟଙ୍କା ପ୍ରିଣ୍ଟ କରିବାର ଲିମିଟ୍ କେତେ? ସେ ଏକାଥରେ କେତେ ଆମାଉଣ୍ଟର ଟଙ୍କା ପ୍ରିଣ୍ଟ କରିକି ମାର୍କେଟରେ ଛାଡ଼ନ୍ତି? ଏହା ଏତିକି ଯେ sum of value of all goods and service produce equal to sum of all currency present। ମାନେ ଦେଶରେ ଯେତିକି ଜିନିଷ ଓ ସର୍ଭିସ୍ ଅଛି, ତା'ର ଟୋଟାଲ ମୂଲ୍ୟ ଦେଶରେ ସାର୍କୁଲେଟ୍ ହୋଇଥିବା ଟଙ୍କା ସହ ସମାନ ହୋଇଥିବା ଦରକାର। ଗୋଟିଏ ଦେଶର ବର୍ଷରେ ଯେତେ ଜିଡିପି, ସେତିକି ଆମାଉଣ୍ଟର ଟଙ୍କା ଲୋକମାନଙ୍କ ମଧ୍ୟରେ ଥିବା ଦରକାର। ତେବେ ଆମ ଦେଶର central bank, reserve bank of India, ଗୋଟିଏ ଥରରେ 200 କୋଟି ଟଙ୍କା ପ୍ରିଣ୍ଟ କରେ ଏବଂ ସେହି 200 କୋଟି ଟଙ୍କା ମାର୍କେଟକୁ ଡାଇରେକ୍ଟ ଆସେ ନାହିଁ। ସେଥିରୁ 115 କୋଟି ଟଙ୍କାର ଗୋଲ୍ଡ ଓ 85 କୋଟି ଟଙ୍କାର ବିଦେଶୀ ଟଙ୍କା, ମାନେ ୟୁଏସ୍ ଡଲାର, ୟୁରୋକୁ ଆରବିଆଇ ରିଜର୍ଭ ରଖେ। ତାପରେ ଯାଇକି ସେ 200 କୋଟି ଟଙ୍କାକୁ ମାର୍କେଟରେ ଛାଡ଼େ। ଏହି ସିଷ୍ଟମରେ ହିଁ ଭାରତ ସରକାର ଟଙ୍କା ପ୍ରିଣ୍ଟ କରି ଆସୁଛି। ସେଥିପାଇଁ ସରକାର ମନ ଇଚ୍ଛା ଟଙ୍କା ପ୍ରିଣ୍ଟ କରିପାରିବ ନାହିଁ, କାରଣ ସରକାର ଯଦି ମନ ଇଚ୍ଛା ଟଙ୍କା ପ୍ରିଣ୍ଟ କରିଦେବେ, ତାହେଲେ ଅଟୋମେଟିକ୍ ଜିନିଷର ମୂଲ୍ୟ ମଧ୍ୟ ଅଧିକ ହୋଇଯିବ। ତେବେ ଏହା ଥିଲା ଡିଟେଲ୍ସ ଭିଡ଼ିଓ, ଭାରତ କ'ଣ ପାଇଁ ମନ ଇଚ୍ଛା ଟଙ୍କା ପ୍ରିଣ୍ଟ କରିପାରିବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ଲାଇକ୍ କରିଦେବେ ଏବଂ ଏପରି ଇଣ୍ଟରେଷ୍ଟିଂ ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।